ଗନ୍ଧ। ଉନ୍ନତି ନାମରେ ଚାଲିଛି ମହାଦୁର୍ନୀତି। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଶିକ୍ଷା ଭିତ୍ତିଭୂମିର ହୋଇପାରୁନି ବିକାଶ। ଚିକାଦର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବାଟବଣା ହେଉଛି ସରକାରୀ ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗ୍ରାମ ପଞ୍ଚାୟତରେ। ବହୁ ଅଭିଯୋଗ ପରେ ସରକାର ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ତତ୍ପରତା ଦେଖାଇଥିଲେ। ନୂତନ ବିଦ୍ୟାଳୟ ସହ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ, କିନ୍ତୁ ଶ୍ରେଣୀଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଆମେ କେତେ ମନା କଲୁ, ଦେଖନ୍ତୁ ଆମ ଲୋକାଲ ବାଲିରେ ଆଉ ପଥର ଗୁଣ୍ଡ ଦେଇକରି ଇଟା ବନାଉଛି, ଇଟା ବନ ସେ ଇଟାଟା ଛୁଇଁ ଦେଲେ ଗୁଣ୍ଡ ହେଇଯାଉଛି, ସେଟା ଭବିଷ୍ୟତରେ ଏ ଛାତ ପଡ଼ିଥିବ। ଆମ ପିଲା ଛୁଆ ଯଦି କେତେ ପିଲା ଥିବେ ସେ ଏ ଦେଖନ୍ତୁ, ଏ ପାହାଡ଼ିଆ ଅଞ୍ଚଳରେ ତ କେତେ ଝଡ଼ ବର୍ଷା ଆସୁଛି, ସେ ବର୍ଷାରେ କ'ଣ ପିଲା ଛୁଆ ଆମର ମୃତ୍ୟୁମୁଖରୁ ଯିବା ପାଇଁ ସରକାର ଚାହୁଁଛନ୍ତି କି? ସରକାର ପଇସା ଏତେ ପଇସା ସରକାର ଆମ ଲୋକ ଉନ୍ନତି ପାଇଁ ଦେଉଛନ୍ତି, ଏଇଟା କ'ଣ ଉନ୍ନତିକର କାମ? ସ୍ୱାଭିମାନ ଅଞ୍ଚଳରେ ଏତେ ଟଙ୍କା ଦେଲାନି, ଏତେ କାର୍ଡ଼ କଲାନି, କାର୍ଡ଼ ଏଇଟା ଯେଇ ତାପରେ ସେ ଠିକାଦାର ଏମନ ଖାଇବା ପାଇଁ ଏଇଟା ବୋଲେ ଏମିତି କରିଦେଲେ ପଇସା ଟିକେ ବଡ଼ ଗଲେ ଆମକୁ ଖାଇଟା ସୁବିଧା ହେଉଛି ବୋଲେ ଫାରା ଦେଖିଲେଣି ସେ ଲୋକ ଆମର ଭବିଷ୍ୟତ ବୋଲେ ଆମର ପିଲା ମନ ଟକି ମନ ଇତି ଆସିକରି ପଢ଼ବାଏ। ଏବେ ଆମେ ସିନା ପାଠ ପଢ଼ୁନା, ଆମେ ସିନା ମୂର୍ଖ ଅଛୁ, ଆମର ପିଲା ଟୋକି ଦେଖ ଆମର ଫାରା ମୂର୍ଖ ରହିବା କି? ଏ ଘରେ ପାଠ ପଢ଼ିଲେ ଇତି ଇଟା ବନାଇ କରି ଇଟା ବନାଇଲାନି, ଇଟା ଆଣିକରି ଖାଇବା ବେଟର ଖାଦ୍ୟ ରଖା ମାଟି ଫେରା ବାଲି ଆଣିକରି ଇଟା ବେଟଲା, ଇଟାକେ ବିଲେଇଲେ ବିଲି ଗଲାନି। ଇଏ ହେଉଛି ଯୋଡ଼ାମ୍ବ ପଞ୍ଚାୟତ ଦାର୍ଲାବେଡ଼ା ଉଚ୍ଚ ବିଦ୍ୟାଳୟରେ ନିର୍ମାଣ ହେଉଥିବା ଅତିରିକ୍ତ ଶ୍ରେଣୀ ଗୃହର ଚିତ୍ର। ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଛି ନିମ୍ନ ମାନର ସାମଗ୍ରୀ, ମାଟି ମିଶା ବାଲି ସାଙ୍ଗକୁ ନିମ୍ନ ମାନର ବି ଇଟା। ଆଉ ଦେଖନ୍ତୁ ଏ ଦୃଶ୍ୟକୁ, ହାତରେ ଭାଙ୍ଗିଲେ ଭାଙ୍ଗି ଯାଉଛି ଇଟା। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ନିମ୍ନ ମାନର ଶ୍ରେଣୀ ଗୃହ ଯୋଗୁଁ ବିଦ୍ୟାଳୟକୁ ନିଜ ପିଲାଙ୍କୁ ପଠାଇବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେତେବେଳେ ଏହି ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିବ ତାହାର କୌଣସି ଠିକଣା ନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଠାର ଖରାପ ବାଲିରେ ମାଟି ଖରାପ ବାଲି ମିଶାଇକିନା ଏବେ ଏଇଟା ପ୍ରସ୍ତୁତ କରିକିରି ଯେଉଁ ଏଠାର ଘର କ'ଣ ସେଟା ଛୁଇଁ ଦେଲେ ପୁରା ବିଲି ଯାଉଛି। ଏମିତି ହେଲେ ଆଗାମୀ ଦିନ ମାନଙ୍କରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? କେତେବେଳେ ଭୁଶୁଡ଼ି ପଡ଼ିଲେ ପିଲା ଛୁଆ ରହିବେ କି? ଏସବୁ କାହିଁକି ସରକାର ପର୍ଯ୍ୟନ୍ତ କିଛି ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ଏଠାରେ ସରକାରକୁ ଅନୁରୋଧ କରୁଛୁ ଯେ ଏଠାରେ ଆସିକିନା କାମଟା ତଦାରଖ କରିକିନା ଉନ୍ନତମାନର କାର୍ଯ୍ୟ କରାଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଯେଉଁ ରିପ୍ୟାରିଂ ଆଉ ମେଣ୍ଟେନାନ୍ସ ସେଇଟା ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ କି ଡିପିସି ଅଫିସର ପରିସରଭୁକ୍ତ ନୁହଁ, ତଥାପି ଆମର ଯେହେତୁ ସ୍କୁଲ ଅଛି ଆମେ ତାକୁ ଦେଖାରେଖା କରିବୁ। ସେଇଟା ହେଉଛି ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବା ବିଡ଼ିଓ ଯେଉଁମାନେ ଅଛନ୍ତି ଆମର ଇଏ ସରପଞ୍ଚମାନେ ବିଡ଼ିଓ ମାନେ ସେମାନେ ତିଆରି କରୁଛନ୍ତି, ଆଉ ତାଙ୍କ ଲେଭେଲରେ ଆମେ ସେଇଟାକୁ ଏନସିଓର କରିବୁ ଯେମିତି ନିମ୍ନମାନର କାମ ହେବନି, ତଥାପି ଦର୍ଲାବେଡ଼ା କଥା ଆମେ ଦେଖିବୁ କ'ଣ ହେଇଛି। ସ୍ୱାଭିମାନ ଅଞ୍ଚଳରେ ବିକାଶ ନାଁରେ ଦୁର୍ନୀତି ଯୋଗୁଁ ଏବେ ଶ୍ରେଣୀଗୃହକୁ ଅସୁରକ୍ଷିତ ମନେକରି ପିଲାଙ୍କୁ ବିଦ୍ୟାଳୟ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ୱାଭିମାନୀ। ଅଭିଯୋଗ ପରେ ନିରବଦଷ୍ଟା ସାଜିଛି ପ୍ରଶାସନ, ତେବେ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସ୍ୱାଭିମାନ ଅଞ୍ଚଳରୁ ଭିଡ଼ିଓ ଜର୍ନାଲିଷ୍ଟ ରାହୁଲ ଗୋଲରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।